ଇଏ ଷଣ୍ଢ ନାଁ ହେଲା ଜଗା। ଆଉ ସେ ଖୋଜି ଖୋଜିକିରି ଯେଉଁ ଆଉଥିଲା ତା ନାଁ ହେଲା ବଳିଆ। ଜଗା ବଳିଆ ସମ୍ପର୍କର ଏକ ଅଦେଖା ସୂତାରେ ବନ୍ଧା ଦୁଇ ବନ୍ଧୁ। ଅଲଗା ଅଲଗା ମା ପେଟରୁ ଜନ୍ମ ସିନା, କିନ୍ତୁ ସେମାନଙ୍କ ବନ୍ଧୁତ୍ୱ ମଣିଷ ସମାଜକୁ ସୂଚାଇ ଦେଉଥିଲା ବନ୍ଧୁତ୍ୱର ପରିଭାଷା କ'ଣ। ଦୁହେଁ ଏକା ସାଙ୍ଗରେ ଖାଉଥିଲେ, ଏକା ସାଙ୍ଗରେ ବୁଲୁଥିଲେ। କିଶୋର ବୟସର ଦୁଇ ଷଣ୍ଢ ବି ଅନେକ ଲୋକଙ୍କର ପ୍ରିୟପାତ୍ର ହୋଇସାରିଥିଲେ। ପଶୁ ନୁହେଁ ବରଂ ମଣିଷର ସବୁ ପ୍ରକୃତି ରଖିଥିଲେ। ଗେଲ କରିଦେଲେ ପ୍ରତିବଦଳରେ ସେମାନେ ବି ଗେଲ କରିବାକୁ ଚାଲି ଆସୁଥିଲେ। ହେଲେ ଆଜି ନୀରବ ନିଶ୍ଚଳ ହୋଇ ଶୋଇଯାଇଛନ୍ତି ରୋଡ଼ ଉପରେ। ପଟିଆ ଅଞ୍ଚଳରେ ଦୁଇ ଷଣ୍ଢ ଆଜି ଦୁନିଆରେ ନାହାନ୍ତି। ଯେତିକି ଲୋକ ଜଗାବଳିଆକୁ ଅତି ନିକଟରୁ ସ୍ନେହ କରୁଥିଲେ, ଆଜି ସେମାନଙ୍କ ଆଖିରୁ ଝରି ଆସୁଛି ଲୁହ। ଗତ ସୋମବାର ରାତିରେ କେଉଁ ଅଜଣା ଗାଡ଼ି ସେମାନଙ୍କୁ ପିଟି ଚାଲିଯାଇଛି, ଆଉ ଦୁର୍ଘଟଣାରେ ଜଗାବଳିଆ ଆଖି ବୁଜି ଦେଇଛନ୍ତି। ଏକାଠି ଜନ୍ମ ହୋଇନଥିଲେ ସତ, କିନ୍ତୁ ସତେ ଯେମିତି ବିଧାତା ଏକାଠି ମୃତ୍ୟୁ ଲେଖିଥିଲା। ଖୁବ୍ କମ୍ ବୟସରେ ଏମାନେ ଆଖି ବୁଜି ଦେଇଛନ୍ତି। ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ପଶୁ ହୋଇ ମଧ୍ୟ ସ୍ୱଳ୍ପ ଜୀବନ ମଧ୍ୟରେ ଦୁହେଁ ସ୍ୱାର୍ଥପର ଦୁନିଆକୁ ଶିଖାଇ ଦେଇଗଲେ ବନ୍ଧୁତ୍ୱର ମହତ୍ତ୍ୱ। ବଞ୍ଚିବା ବି ସାଙ୍ଗରେ, ଆଉ ମରିବା ବି ସାଙ୍ଗରେ। ଆଜି ଲୋକମାନଙ୍କର ଅବହେଳା ଦେଖୁଛି, ଆଜି ଚାଲିଗଲେ ସେ ଜଣେ ସେଠି ପଡ଼ିଛି, ଜଣେ ଏଠି ପଡ଼ିଛି, ତାକୁ ଦେଖି ହେବନି। ତାଙ୍କ ଦୃଶ୍ୟ ମଣିଷର ଆସିକରି ଏତେ ଅବହେଳିତ ଏମାନେ କରୁଛନ୍ତି ଏମାନଙ୍କୁ। ତାଙ୍କର ଯତ୍ନ ପାଇଁ, ତାଙ୍କୁ ଦେଖାଶୁଣା କରିବା ପାଇଁ ଟିକେ ଦେଖି ଯାଇ ଗାଡ଼ି ଚଲାନ୍ତୁ। ନିରୀହ ଜୀବମାନେ ତାଙ୍କ ଜାଗା ନେଇକି ତମେମାନେ ଘର ଦର କଲ, ସବୁ କଲେ ଧୀରେ ବାଟରେ ଶୋଇଛନ୍ତି, ତାଙ୍କୁ ତ ଆଟଲିଷ୍ଟ ଟିକେ ଦେଖିକି ଗାଡ଼ି ଚଲାଅ। ପଟିଆ ଅଞ୍ଚଳରେ କେହି କେବେ ଜଗାବଳିଆଙ୍କୁ ଅଲଗା ଅଲଗା ଭାବେ ଦେଖିନାହାନ୍ତି। ଯେଉଁଠିକି ଯାଆନ୍ତି ଏକା ସାଙ୍ଗରେ, ଆଉ ଯାହା ବି ଖାଆନ୍ତି ଏକା ସାଙ୍ଗରେ, ଅଲଗା ଅଲଗା ହେଇ କେବେ ଖାଆନ୍ତିନି। ବୋଧହୁଏ ମଣିଷଙ୍କ ମେଳରେ ରହି ମଣିଷପଣିଆକୁ ଗ୍ରହଣ କରିନେଇଥିଲେ ଦୁଇ ସାଙ୍ଗ। ନହେଲେ ଏଭଳି ଆଚରଣ ଦୁଇ ଷଣ୍ଢଙ୍କ ପାଖରେ ଆସିବା ବିରଳ ନିଶ୍ଚୟ। ଦର୍ଶକ ବନ୍ଧୁ, ବନ୍ଧୁତା ଜନ୍ମରୁ ମିଳିନଥାଏ, ଏହାକୁ ତିଆରି କରିବାକୁ ପଡ଼ିଥାଏ। କିନ୍ତୁ ସୃଷ୍ଟି ହୋଇଥିବା ଏହି ସମ୍ପର୍କ ଏତେ ସୁନ୍ଦର ଯେ ଏହାକୁ ଶବ୍ଦରେ ବର୍ଣ୍ଣନା କରିବା ସହଜ ନୁହେଁ। ପ୍ରକୃତ ବନ୍ଧୁକୁ ଛାଇ ସହିତ ତୁଳନା କରାଯାଇଛି, ଆଉ ତା'ର ଜ୍ୱଳନ୍ତ ଉଦାହରଣ ଏହି ଦୁଇ ଷଣ୍ଢ। ଗୋଟିଏ ମୁହୂର୍ତ୍ତ ବି ଅଲଗା ହୋଇପାରୁନଥିବା ଦୁଇ ପଶୁ ସ୍ୱାର୍ଥପର ମଣିଷ ପାଇଁ ଏକ ବଡ଼ ଉଦାହରଣ। ଜଗାବଳିଆର ମୃତ୍ୟୁ ପରେ ସେହି ଜାଗାରେ ପହଞ୍ଚି ଯାଇଥିଲେ ଅନେକ ଗାଈ ଓ ସମବୟସ୍କା ଦାମୁଡ଼ି। ଅନ୍ତରରୁ ନିଶ୍ଚିନ୍ତ ଭାବେ ମର୍ମାହତ ଥିବେ ସମସ୍ତେ, କାହିଁକି ନା ଏ ଦୁଇ ନିରୀହ ଷଣ୍ଢ କେବଳ ମଣିଷର ନୁହେଁ, ସାଥୀ ପଶୁମାନଙ୍କର ବି ପ୍ରିୟ ଥିଲେ। ଏଥିପାଇଁ ତ ଜଗାବଳିଆଙ୍କୁ ସମାଧି ଦେବାବେଳେ ଅନ୍ୟ ଗାଈମାନେ ସିଂହରେ ମାଟି ତାଡ଼ି ସମାଧିରେ ଦେଉଥିବାର ଦେଖିବାକୁ ମିଳିଥିଲା। ସବୁପରେ ବି ଜଗାବଳିଆ ପ୍ରତିଟି ମଣିଷ ମନରେ ଏକ ଛାପ ଛାଡ଼ି ଦେଇଗଲେ। ଆଜି ଜଗାବଳିଆର ଡେଥ୍ ହେଇଗଲା, ଜାଣିପାରୁଛନ୍ତି କାହିଁକି ହେଇଗଲା ଡେଥ୍? କାରଣ ଯଦି ତାଙ୍କର ବୁଲିବା ଖେଳିବା ଜାଗାରେ ଆମେ ରାସ୍ତା, ରୋଡ଼, ବ୍ରିଜ, ଫ୍ଲାଏଓଭର ସବୁ କରିକିରି ଚଳିବା ଠିକ୍ ଅଛି, ତାଙ୍କ ଜାଗା ନେଇକିରି ଆମେ ୟୁଜ୍ କଲୁ, ବଟ୍ ତାଙ୍କୁ ତ କମ୍ ସେ କମ୍ ଏମିତି ମାରନି। ତାଙ୍କର କ'ଣ ଦୋଷ? ତାଙ୍କର ନା ଘର ନା ଦୁଆର, ଆମର ଘର ଦୁଆର ଟଏଲେଟ୍ ସବୁ ଅଛି, ବଟ୍ ତାଙ୍କ ପାଇଁ ତ କିଛି ନାହିଁ ନା। ରୋଡ଼ଟା ହେଲା ତାଙ୍କର ଘର, କାରଣ ସେଇଟା ହିଁ ତାଙ୍କର ଯେଉଁ ଜଙ୍ଗଲ ଥିଲା, ଆଉ ସେଇଟା ଜଙ୍ଗଲ କଟା ହେଇକି ଆଜି ରୋଡ଼ ହେଇଗଲା। ତାହେଲେ ସେମାନେ ସେଠି ଶୋଇବାଟା ତାଙ୍କର ଦୋଷ ହେଇଗଲା, ଟ୍ରକ୍ ମାଡ଼ କରିଦେଇ ପଳେଇଲା, ଜଗାବଳିଆ ଚାଲିଗଲେ। ଆଜି ଯଦି ସେଇ ଜାଗାରେ ଆଜି ମଣିଷ ମରିଯାଇଥାନ୍ତା, ଆଜି ବହୁତ ପୋଲିସ, ପବ୍ଲିକ, ନ୍ୟୁଜ୍ ସବୁ ଏକାଠି ହେଇଯାଇଥାନ୍ତେ, ବଟ୍ ଜଗାବଳିଆ ପାଇଁ କେହି ନାହାନ୍ତି। ମୋର ଖାଲି ଏତିକି କହିବା ମୋର ଉଦ୍ଦେଶ୍ୟ, ଜନ୍ତୁ ଜୁନ୍ତା ଗଛ ପତ୍ର ଏମାନଙ୍କ ପାଇଁ ଟିକିଏ ଚିନ୍ତା କରନ୍ତୁ, ମଣିଷ ହେଇକିରି ମଣିଷତ୍ୱ ରଖନ୍ତୁ ଆପଣମାନେ। ମୋର ବହୁତ ଆପଣଙ୍କ ଅନୁରୋଧ, ଏମାନଙ୍କ ପାଇଁ 2 ମିନିଟ୍ର ସମୟ କାଢ଼ନ୍ତୁ, 2 ମିନିଟ୍ର ଚିନ୍ତା ତ କରନ୍ତୁ, ଯେମିତି ଆମେମାନେ ବଞ୍ଚୁଛୁ ତାଙ୍କୁ ବି ବଞ୍ଚିବାକୁ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।